ଏକ ଦୈବୀୟ ସମ୍ପଦା ବୈଜୟନ୍ତୀ ଫୁଲ ଗଛ ଅତ୍ୟନ୍ତ ସୌଭାଗ୍ୟଶାଳୀ ହୁଏ ଏକ ପୌରାଣିକ ମହତ୍ଵ ଅନୁସାରେ ବୈଜୟନ୍ତୀ ଗଛର ଫୁଲ ଏବଂ ଫଳ ମନୁଷ୍ୟର ଭାଗ୍ୟ ପରିବର୍ତ୍ତନ କରିପାରେ ବୈଜୟନ୍ତୀ ଗଛର ଉତ୍ପତ୍ତି ବିଷୟରେ ଏକ ପୌରାଣିକ କିମ୍ବଦୀ ମିଳେ ଦ୍ୱାପର ଯୁଗରେ ରାକ୍ଷସ କଂସର ବ୍ୟବିଚାରରେ ପ୍ରାଣୀ ସମୂହ ଏବଂ ଧରତୀ ମା' ତ୍ରାହି ତ୍ରାହି କରୁଥିଲେ ଧରତୀ ମା' କଷ୍ଟ ଲାଘବ ପାଇଁ ଭଗବାନ ବିଷ୍ଣୁକୁ ପ୍ରାର୍ଥନା କରିଲେ ଭଗବାନ ବିଷ୍ଣୁ କୃଷ୍ଣ ରୂପରେ ଆବିର୍ଭାବ ହେଲେ ଏବଂ ରାଜା କଂସର ଅନ୍ତ କରିଦେଲେ କଂସବଦ୍ଧ ହେଲା ପରେ ମା ଧରତୀ ଭଗବାନଙ୍କ ପ୍ରତି କୃତଜ୍ଞତା ଅର୍ପଣ କରିବା ପାଇଁ ବୟଜନ୍ତୀ ଗଛକୁ ସୃଷ୍ଟି କଲେ ଏହି ଗଛର ଫୁଲ ଏବଂ ମଞ୍ଜିରେ ତିଆରି ମାଳାକୁ ଶ୍ରୀକୃଷ୍ଣକୁ ଅର୍ପଣ କରିଥିଲେ ଭଗବାନ ଶ୍ରୀକୃଷ୍ଣ ଆନନ୍ଦିତ ହୋଇ ବୈଜୟନ୍ତୀ ମାଳାକୁ ଧାରଣ କରିଲେ ପୁଣି ଭଗବାନ ଶ୍ରୀକୃଷ୍ଣ ବୈଜୟନ୍ତୀ ଗଛର ମଞ୍ଜିରେ କଣ୍ଠମାଳା ଏବଂ କଙ୍ଗଣ ତିଆରି କରି ତାଙ୍କର ଅତି ପ୍ରିୟତମା ରାଧାକୁ ଉପହାର ଦେଇଥିଲେ ତ୍ରେତ ଯୁଗରେ ରାମ ବନବାସ ସମୟରେ ଶ୍ରୀରାମ ମାତା ସୀତାଙ୍କୁ ବୈଜୟନ୍ତୀମାଳା ଏବଂ କଙ୍କଣ ଉପହାର ଦେଇଥିଲେ ପ୍ରସିଦ୍ଧ ଜ୍ୟୋତିଷ ଆଚାର୍ଯ୍ୟ ପଣ୍ଡିତ ଅନିରୁଦ୍ଧ ଯୋଶୀ କହିବା ଅନୁସାରେ ନବଗ୍ରହଙ୍କୁ ଶାନ୍ତି କରିବା ପାଇଁ ଯେଉଁପରି ପୋଖରାଜ ପାନା ମାଣିକ ମୋତି ମୁଙ୍ଗା ନିଲମ ଇତ୍ୟାଦି ପଥରକୁ ଧାରଣ କରିବାର ପ୍ରାବଧାନ ଅଛି ସେହିପରି ସମନ ଶକ୍ତିରେ ପରିପୂର୍ଣ୍ଣ ବୈଜୟନ୍ତୀମାଳାକୁ ଧାରଣ କରିବା ପାଇଁ ବଡ଼ ବଡ଼ ପଣ୍ଡିତ ଜ୍ୟୋତିଷମାନେ କହିଥାନ୍ତି ବୈଜୟନ୍ତୀମାଳା ଧାରଣ କରିଲେ ମନୁଷ୍ୟର ଚାରିପାଖ ଏକ ସୁରକ୍ଷା ଖବଚ ଆଭା ମଣ୍ଡଳ ପଜିଟିଭ୍ ଓରା ବିକଶିତ ହୋଇଯାଏ ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ ମନ ମସ୍ତିଷ୍କ ପଜିଟିଭ୍ ଉର୍ଜା ଶକ୍ତିରେ ଭରିଯାଏ ମନମସ୍ତିଷ୍କରୁ ଦୁଶ୍ଚିନ୍ତା ଦୂର ହୁଏ କନଫିଡ଼େନ୍ସ ଲେବୁଲ ବଢ଼ିଯାଏ ଡିସିସନ୍ ପାୱାର ମଧ୍ୟ ବଢ଼ିଯାଏ ବୟଜନ୍ତୀ ମାଳା ପିନ୍ଧିଥିବା ବ୍ୟକ୍ତିଙ୍କ ସମ୍ମୁଖରେ ଥିବା ବ୍ୟକ୍ତି ସମୋହିତ ହୋଇପଡ଼େ ଏବଂ ସମସ୍ତେ ସେହି ବ୍ୟକ୍ତିର ନିର୍ଦ୍ଦେଶକୁ ପାଳନ କରିଥାନ୍ତି ଭଗବାନ ବିଷ୍ଣୁଙ୍କୁ ବୈଜୟନ୍ତୀ ମାଳା ଅତି ପ୍ରିୟ ହେବା କାରଣରୁ ମାତା ଲକ୍ଷ୍ମୀଙ୍କର କୃପା ପାତ୍ର ହୋଇଯାଏ ଧନ ଧାନରେ ସେହି ବ୍ୟକ୍ତି ପରିପୂର୍ଣ୍ଣ ହୋଇଯାଏ ବୈଜୟନ୍ତୀ ମାଳାକୁ ଧାରଣ କରିଲେ ବ୍ୟାପାରରେ ଉନ୍ନତି ହୁଏ ଲଟେରୀ ଜୁଆ ସଟା ଇତ୍ୟାଦିରୁ ଟଙ୍କା ରୋଜଗାର ଅଧିକ ହୁଏ ଶତ୍ରୁ ବଶୀଭୂତ ହୋଇପଡ଼େ ଏବଂ ମିତ୍ର ପରିବାର କରେ କୋର୍ଟ କଚେରୀରେ ବିଜୟୀ ପ୍ରାପ୍ତ ହୁଏ ରୋଗ ଋଣରୁ ମୁକ୍ତି ମିଳେ ବିବାହରେ ଆସୁଥିବା ବିଳମ୍ବ ସମାପ୍ତ ହୁଏ ବୈଜୟନ୍ତୀମାଳା ପିନ୍ଧିଲେ ସୂର୍ଯ୍ୟ ମହାଗ୍ରହଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ ରାହୁ କେତୁର ଦୁଷ୍ପ୍ରଭାବ ନଷ୍ଟ ହୁଏ ବୈଜୟନ୍ତୀମାଳା ଗଛ ପ୍ରାୟ ଖାଲି ପଡ଼ିଥିବା ଜମିରେ ଏବଂ ରାସ୍ତା କଡ଼ରେ ଏବଂ ପାଣି କୂଳରେ ଦେଖିବାକୁ ମିଳେ ଏହି ଗଛ ପାଞ୍ଚରୁ ଛଅ ଫୁଟ ଉଚ୍ଚା ହୁଏ ଏହାର ପତ୍ର ହଳଦୀ ପତ୍ର ପରି ଲମ୍ବା ହୁଏ ଲାଲ ହଳଦିଆ ରଙ୍ଗର ଫୁଲ ଆସେ ଧଳା ରଙ୍ଗର ଚମ୍କିଲା ଫଳ ହୁଏ ଏହି ଫଳରେ ତିଆରି ମାଳାକୁ ବୈଜୟନ୍ତୀ ମାଳା କୁହନ୍ତି ବୈଜୟନ୍ତୀ ମାଳାକୁ ପିନ୍ଧିବା ପୂର୍ବରୁ ଏହାକୁ ସିଦ୍ଧ କରିବାକୁ ହୁଏ ଏଥିପାଇଁ ବୈଜୟନ୍ତୀ ମଞ୍ଜି ଏକଶହ ଆଠ ଦାନାରେ ଏକ ମାଳା ତିଆରି କରି ଗାଈ ଦୁଧରେ କିମ୍ବା ଗଙ୍ଗା ଜଳରେ ସ୍ନାନ କରାଇ ଭଗବାନ ବିଷ୍ଣୁ କିମ୍ବା କୃଷ୍ଣଙ୍କ ଚରଣରେ ଅର୍ପଣ କରନ୍ତି ପୁଣି ଏହି ଏକ ଶହ ଆଠ ମଞ୍ଜିବାଲା ମାଳାରେ ଦ୍ଵାଦଶକ୍ଷର ମନ୍ତ୍ର ପଢ଼ି ଶହେ ଆଠ ଥର ଜପ କରିବାକୁ ହୁଏ ଦ୍ୱାଦଶକ୍ଷର ମନ୍ତ୍ର ହେଲା ଓମ୍ ନମ ଭଗବତେ ବାସୁଦେବା ଓମ୍ ନମ ଭଗବତେ ବାସୁଦେବା ଏହିପରି ଶହେ ଆଠ ଥର ଜପ କରିବାକୁ ପଡ଼େ ବୈଜୟନ୍ତୀମାଳାକୁ ଶୁକ୍ଳପକ୍ଷ ସୋମବାର କିମ୍ବା ଶୁକ୍ରବାରକୁ ସିଦ୍ଧି କରି ଧାରଣ କରନ୍ତୁ ପୁଷ୍ୟ ନକ୍ଷତ୍ରରେ ଧାରଣ କରିଲେ ଅତି ଶୁଭ ଫଳ ପ୍ରାପ୍ତ ହୁଏ ବୈଜୟନ୍ତୀମାଳା ଧାରଣ କରିଲେ ଶନି ମହାଗ୍ରହର ପ୍ରକୋପ କମ୍ ହୋଇଯାଏ ଏବଂ ଇଚ୍ଛା ଅନୁସାରେ କର୍ମ କରିବାର ସୁଯୋଗ ପ୍ରାପ୍ତ ହୁଏ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଛଅ ବସ୍ତୁରେ ଗାଈ ବଂଶୀ ମୟୂରଚନ୍ଦ୍ରିକା ମାଖନ ମିଶ୍ରୀ ଏବଂ ବୈଜୟନ୍ତୀମାଳା ଏହି ମାଳାରେ ଇଷ୍ଟଦେବଙ୍କର ନାମ ଜପ କରିଲେ ଆତ୍ମବିଶ୍ୱାସ ବଢ଼ିଯାଏ ଏବଂ ଶରୀରରେ ନୂତନ ଉତ୍ସାହ ସୃଷ୍ଟି ହୁଏ ବୈଜୟନ୍ତୀ ମାଳା ଧାରଣ କରିଲେ ସମାଜରେ ମାନ ସମ୍ମାନରେ ବୃଦ୍ଧି ହୁଏ ମାନସିକ ଶାନ୍ତି ମିଳେ କାର୍ଯ୍ୟକ୍ଷେତ୍ରରେ ମନ ଲଗାଇ କାମ କରିବା ପ୍ରଭୃତି ଜାଗ୍ରତ ହୁଏ ମାନ୍ୟତା ଅଛି କି ଯଦି ପୁଷ୍ୟ ନକ୍ଷେତ୍ରରେ ଏହି ମାଳାକୁ ଧାରଣ କରିବେ ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଯିବ ବିବାହରେ ଆସୁଥିବା ବିଳମ୍ବକୁ ଦୂର କରିବା ପାଇଁ ବୈଜୟନ୍ତୀ ମାଳା ଧାରଣ କରି କଦଳୀ ଗଛ ମୂଳରେ ହଳଦୀ ମିଶ୍ରିତ ଜଳ ଅର୍ପଣ କରନ୍ତୁ ଏବଂ ହଳଦିଆ ଫୁଲ ଅର୍ପଣ କରନ୍ତୁ ଏହି କାମ ପ୍ରତି ଗୁରୁବାର ଦିନ ସ୍ନାନ କରିବା ପରେ କରନ୍ତୁ कदी गछ र देवगु बृहस्पति वास हे बैजन्ती गछ र अर्थ सर्वदा विजय प्रदान गर्ुवा गछ बैजन्ती गछ घर परिवेशले लगाईले भगवान विष्णु एमाता लक्ष्मीको आशीर्वाद मिले घर परिवार उपण्सी प्रकार विपत्ति आसे नै सब प्रकार सुख शान्ति सौभाग्य प्राप्त हे सही घर दुर्भाग्य प्रवेश गरिपे नै